ମାଲିକାରେ ଲେଖା ଅଛି, ଏହି ଛଅଟି ବକୁ ଦୁଃଖ ଦେଲେ ହେବ ଘୋର ପାପ, ପୃଥିବୀକୁ ମାଡ଼ି ଆସିବ ମହାପ୍ରଳୟ। ବର୍ତ୍ତମାନ ପୃଥିବୀର ଅନେକ ଗୁଡ଼ିଏ ଅଦ୍ଭୁତ ତଥା ଅଲୌକିକ ଘଟଣା ଘଟୁଛି, ଯାହାକୁ ମାଲିକା ସହ ଯୋଡ଼ା ଯାଇ ପାରୁଛି। ତେଣୁ ମାଲିକାରେ ଲେଖାଥିବା ସମସ୍ତ ଘଟଣା, ଏପରିକି ପୃଥିବୀ ଧ୍ୱଂସ ହେବା ଭବିଷ୍ୟବାଣୀ ମଧ୍ୟ ପାଖେଇ ଆସୁଥିବା ମନେ ହେଉଛି। ମାଲିକାରେ ଲେଖାଥିବା ଅନେକ ଘଟଣା ଏବେ ସତ ହେବାକୁ ଲାଗିଲାଣି, ଯାହାକୁ ଦେଖି ଏବଂ ଶୁଣିବା ପରେ ଲୋକଙ୍କ ମନରେ ଭୟ ଜାଗ୍ରତ ହେଉଛି। ତେଣୁ ମାଲିକାରେ ଆଉ ଏକ କଥା ଲେଖା ରହିଛି, ଯାହା ମଣିଷକୁ ଏକ ବଡ଼ ଚେତାବନୀ ନିଆଯାଇଛି। ମହାପୁରୁଷ ଅଚ୍ୟୁତାନନ୍ଦ ମାଲିକାରେ 6ଟି ବକୁ ଦୁଃଖ ଦେବା ପାଇଁ ବାରଣ କରାଯାଇଛି। ମାଲିକାକୁ ସମସ୍ତେ ବୁଝିପାରନ୍ତି ନାହିଁ, କାରଣ ମାଲିକାକୁ ଓଲଟାଇଲେ କାଲିମା ଶବ୍ଦ ହୋଇଥାଏ। ଜୀବନରେ କାଲିମାକୁ ଯିଏ ଧୋଇଦିଏ ତାହାକୁ ମାଲିକା କୁହାଯାଏ। ସମସ୍ତ କାଲକୁ ଯିଏ ଜୟ କରିଥାଏ ସେ କେବଳ ମାଲିକାକୁ ବୁଝିପାରିବ। କାଲକୁ ଜିତିବା ଅର୍ଥାତ୍ ଯିଏ ସଂସାର ଭିତରେ ସବୁ ମାଲିକାକୁ ନାଶ କରିଥିବ। କହିବାକୁ ଗଲେ ମୃତ୍ୟୁକୁ ସମସ୍ତେ ଭୟ କରିଥାନ୍ତି, କିନ୍ତୁ ଯିଏ ଈଶ୍ୱରକୁ ପ୍ରେମ କରେ ମୃତ୍ୟୁ ତାକୁ ହିଁ ଭୟ କରେ। ସଂସାରରେ ସମସ୍ତେ ନିଜକୁ ବଡ଼ ବୋଲି ଭାବିଥାନ୍ତି, କିନ୍ତୁ ଈଶ୍ୱରଙ୍କ କୃପା ଯାହା ଉପରେ ରହିଥାଏ ସେହି ହିଁ ସବୁଠାରୁ ବଡ଼ ବୋଲି ମନାଯାଇଛି। ଭଗବାନ କହିଛନ୍ତି ଯେ, ମୋ କଥା ଯିଏ ମନ ଦେଇ ଶୁଣେ, ମୋ କଥାକୁ ଯିଏ କହେ ଓ ମୋ କଥାର ପ୍ରୀତି ରଖେ, ଏହି 3 ଜଣକୁ ମୁଁ କେବେ ମଧ୍ୟ ତ୍ୟାଗ କରିନାହିଁ। ମହାପୁରୁଷମାନେ କହିଛନ୍ତି କି କଲିଯୁଗରେ ଏଭଳି ପରିସ୍ଥିତି ସୃଷ୍ଟି ହେବ କି ମଣିଷ ଇଚ୍ଛା ନ କଲେ ମଧ୍ୟ ପାପୀ ହେବ ଏବଂ ଇଚ୍ଛା କଲେ ମଧ୍ୟ ପାପର ଭାଗୀଦାର ହେବ। କାରଣ କଲିଯୁଗର ମଣିଷ ପ୍ରଦର୍ଶନ କରି ପୁଣ୍ୟ କରିବ ଏବଂ ଲୁଚାଇ ପାପ କରିବ। କଲିଯୁଗରେ ମଣିଷ ମିଛରେ ବୁଡ଼ି ରହିବ ଏବଂ ସବୁବେଳେ ପର ନିନ୍ଦା କରିବ। କଲିଯୁଗରେ ମହାପୁରୁଷ ଶିଶୁ ଅନନ୍ତ କହିଛନ୍ତି ଯେ, ଯେଉଁ ବ୍ୟକ୍ତି ସତ୍ୟ ବଚନ କହିବ, ଲୋକେ ତାକୁ ପଛରେ ପକାଇ ଦେବେ ଓ ଯିଏ ଚୁଗୁଲି କରିବ ତାକୁ ସମସ୍ତେ ପସନ୍ଦ କରିବେ। ତେଣୁ କଲିଯୁଗରେ ସମସ୍ତେ ସାବଧାନ ରହିବା ଉଚିତ, କାରଣ ଏହି ଚୁଗୁଲି କଥା କରୋନା ଭଳି ଏକ ଭାଇରସ୍ ଅଟେ। ଜୀବନରେ କେବେ ବି ଏହି 6 ଜଣକୁ କେବେ ବି କଷ୍ଟ ଦିଅନ୍ତୁ ନାହିଁ। ତାହା ହେଉଛି 6ଟି ବ। ଏହି 6ଟି ବକୁ ଆପଣ କେବେ ବି କଷ୍ଟ ଦିଅନ୍ତୁ ନାହିଁ। ପ୍ରଥମ ବ ହେଉଛି ବାପା। ବାପାଙ୍କୁ କେବେ ବି କଷ୍ଟ ଦିଅନ୍ତୁ ନାହିଁ। ଦ୍ୱିତୀୟ ବ ହେଉଛି ବୋଉ। ବୋଉ ହେଉଛି ମା। ତେଣୁ ମାଙ୍କୁ କେବେ ବି କଷ୍ଟ ଦେବା ପାପ ସହିତ ସମାନ ହୋଇଥାଏ। ତୃତୀୟ ବ ହେଉଛି ବାବାଜୀ। ଚତୁର୍ଥ ବ ହେଉଛି ବୈଷ୍ଣବ। ପଞ୍ଚମ ବ ହେଉଛି ବ୍ରାହ୍ମଣ। ଷଷ୍ଠ ବ ହେଉଛି ବିଧବାଙ୍କୁ କେବେ ବି କଷ୍ଟ ଦିଅନ୍ତି ନାହିଁ। କଲିଯୁଗରେ ଚୁଗୁଲିଆ ଲୋକ ବହୁତ ଜନ୍ମ ହେବେ, କିନ୍ତୁ ଆପଣ ଯେତେ ସତ ମାର୍ଗରେ ଚାଲିବେ ଓ ମାଲିକା କଥାକୁ ଶୁଣି ନିଜେ ସତର୍କ ରହିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଉନ୍ନତି ହେବ। ଯଦି ଭିଡ଼ିଓକୁ ଭଲ ଲାଗିଥିବା ସେୟାର, କମେଣ୍ଟ କରି ସବସ୍କ୍ରାଇବ୍ କରିନିଅନ୍ତୁ। ମୋର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ ଓ ଲାଇକ୍ କରିକି ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।